ଗାଡ଼ି ଏତେ ଦିନ ବନ୍ଦ ଥିଲା ତା ପାଇଁ ଖୁସି ଅଛୁ। କିନ୍ତୁ ଦୁଃଖର ବିଷୟ କ'ଣ, ତେଲ ରେଟ୍ ଯାହା ବଢ଼ିଯାଇଛି ପାସେଞ୍ଜର ସେ ତୁଳନାରେ ଆଜ୍ଞା ପଇସା ଦେଉନାହାନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ ବି ଭଡ଼ା ବଢ଼ଉଛି କି ବଢ଼େଇବ କି ବଢ଼େଇଛି ବି ସେଟା, ଏବେ ଯେଉଁ ଲକଡାଉନରେ ଯେଉଁ ଲୋକମାନେ ଯେଉଁ କୋଭିଡ଼ରେ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ଖାଇବାକୁ ପଇସା ନାହିଁ, ସେମାନେ ପଇସା ଠିକ୍ ଦେଉନାହାନ୍ତି। ଏତେ ପଇସା କାହିଁକି ଦେବୁ କ'ଣ କରିବୁ? ଯଦି ବେପାର ତ ହେଲା ଆମର ପବ୍ଲିକକୁ ନେଇକି ବେପାର, ପବ୍ଲିକ ଯଦି ପଇସା ନଦେବେ ତାହେଲେ ଆମର ଗାଡ଼ିରେ ତେଲ ପକେଇ କେମିତି, ଷ୍ଟାଫ୍ ପେମେଣ୍ଟ କରିବୁ କେମିତି, ଆମେ କିସ୍ତି ଶୁଝିବୁ କେମିତି, ଚଲେଇବୁ କେମିତି? ଆମର ମାସ୍କ ସବୁ ପିନ୍ଧିକିରି ଚଢ଼ିବାକୁ, ତାପରେ ଦୁଇରେ ସାନିଟାଇଜର ଏରା ସବୁ ଆଗରୁ କରାହେଇଯାଇଛି ଗାଡ଼ି, ଏବେ ଲୋକଙ୍କୁ ମାସ୍କ ପିନ୍ଧିକିରି ଚଢ଼ନ୍ତୁ, କିଏ ଗୋଟେ ବାଟରେ ଚେକିଂ ଫେକିଂ ହବ ଦେଖିକିରି ବସିକି ରହିବେ ହେଲେ କୁହାହଉଛି, ଦେଖିକିରି ଡିସିସନରେ ରହିବାକୁ। ଆଉ ଗାଡ଼ି ବସ ଅସୁବିଧା ହଉଥିଲା, ବେଶୀ ଛୁଟିରେ ଯାଉଥିଲି, ଯାଇପାରୁନଥିଲି, ଏବେ ବି ମୋତେ ଛୁଟି ମୁଁ ପରମିସନ ମାଗି ଆସିଛି, ଯାହା ବି ଅସୁବିଧା ହେଲେ ଅସୁବିଧା ଅଛି ତ ଟିକେ ଆମେ ଯାଉଛୁ ଆଉ।